ଦୀପାବଳି ପାଇଁ ରାଜୁ, ରାନୀ, ଟିକି ଓ କଳାକାଉ ସମସ୍ତେ ମିଶିକି ବଜାରକୁ ବାଣ କିଣିବାକୁ ଗଲେ। ରାଜୁ ଓ ରାନୀ, ଟିକି ଏମାନେ ଝରଝରି ବାଣ ଓ ଦୀପ କିଣିଲେ, କିନ୍ତୁ କଳାକାଉ ଦାମୀ ଦାମୀ ବମ୍ ବାଣ କିଣିଲା। କାଉ ଭାଇ, ତୁ ଏତେ ଦାମୀ ବାଣ କାହିଁକି କିଣିକି ନଉଛୁ? ଏ ବାଣ ବହୁତ ଘାତକ ଅଟେ। ୟାଙ୍କୁ ଫୁଟେଇବା ଦ୍ୱାରା କିଛି ବି ଅଘଟଣ ଘଟିପାରେ। ରାଜୁ, ତୁ ଛୋଟ ପିଲା, କିଛି ଜାଣିନୁ। ଏମିତି ବାଣ ମୁଁ ଆଗରୁ ବହୁତ ଫୁଟାଇଛି। କାଉକୁ ଅନ୍ୟ ପକ୍ଷୀମାନେ ମଧ୍ୟ ବମ୍ ବାଣ ନ କିଣିବା ପାଇଁ ମନା କଲେ, କିନ୍ତୁ କାଉ କାହାରି କଥା ଶୁଣିଲା ନାହିଁ। ତାପରେ ବଜାରରୁ ସମସ୍ତ ପକ୍ଷୀମାନେ କିଣାକିଣି ସାରି ଘରକୁ ଫେରି ଆସିଲେ। ଦୀପାବଳି ଦିନ ସମସ୍ତେ ଦୀପ ଜାଳି ଘର ଆଗରେ ଝରଝରି ବାଣ ଫୁଟାଇଲେ। କାଉ ମଧ୍ୟ ତାର ସବୁ ବମ୍ ବାଣକୁ ସମସ୍ତଙ୍କ ଆଗରେ ଆସିକି ଫୁଟାଉଥିଲା, ଯେମିତି ଅନ୍ୟ ପକ୍ଷୀମାନେ ଗରିବ ଓ ସେ ଧନୀ ବୋଲି ଦେଖେଇ ହଉଥିଲା। କାଉ ଭାଇ, ତୁ ଯା ସେ ଖୋଲା ପଡ଼ିଆରେ ବାଣ ଫୁଟେଇବୁ। ଆମର ଏଠି ଘର ଦ୍ୱାର ଅଛି। ତୋ ବମ୍ ବାଣ ଆମ ଘର ଉପରେ ପଡ଼ିଲେ ଆମ ଘର ଦ୍ୱାର ପୋଡ଼ିଯିବ। ମୁଁ କାହିଁକି ଖୋଲା ପଡ଼ିଆରେ ବାଣ ଫୁଟେଇବି? ତମେମାନେ ଯାଉନ ଖୋଲା ପଡ଼ିଆରେ ବାଣ ଫୁଟେଇବ। ମୁଁ ଦାମୀ ଦାମୀ ବାଣ ଫୁଟଉଛି ବୋଲି ତମେମାନେ ସହିପାରୁନ। ତାପରେ କଳାକାଉଟି କାହାର କଥାକୁ ନ ଶୁଣିକି ସେଇଠି ବାଣ ଫୁଟାଇବାକୁ ଲାଗିଲା। ଏମିତି ବାଣ ଫୁଟଉ ଫୁଟଉ ଗୋଟିଏ ନିଆଁ ଲଗା ବାଣ ଯାଇକି କଳାକାଉର ଘର ଉପରେ ପଡ଼ିଲା। ତାପରେ ଦେଖୁ ଦେଖୁ ଘରଟି ନିଆଁରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଏହିସବୁ ନିଆଁ ଲାଗିବା ଦେଖି ଅନ୍ୟ ପକ୍ଷୀମାନେ ପାଣି ଆଣି ନିଆଁକୁ ଲିଭାଇଲେ। କାଉ ଭାଇ, ତୁ ଯଦି ପ୍ରଥମରୁ ଏ ବାଣ ନ ଆଣିଥାନ୍ତୁ, ତାହାହେଲେ ଆଜି ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ତାପରେ କଳାକାଉ ନିଜର ଭୁଲ ବୁଝିପାରି ସମସ୍ତଙ୍କୁ କ୍ଷମା ମାଗିଲା।